ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା କ୍ରିଏସନ୍ରେ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ନିଜର କର୍ମକ୍ଷେତ୍ରରେ ସଫଳତା ଚାହିଁଥାନ୍ତି ଏବଂ ନିଜର କାମକୁ ପ୍ରତ୍ୟେକ ଦିନ ଅତି ସରଳ ଏବଂ ସୁନ୍ଦର କରିବାକୁ ଚାହିଁଥାନ୍ତି ଏବଂ ଦିନଟି ସେମାନଙ୍କର ଭଲରେ କଟୁ, ଏହା ମଧ୍ୟ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆପଣଙ୍କ ଚତୁଃପାର୍ଶ୍ୱରେ ଏମିତି କିଛି ବସ୍ତୁ ଅଛି ଯାହା ଆପଣ ଦେଖିବା ଦ୍ୱାରା ନକାରାତ୍ମକ ଚିନ୍ତାଧାରା ବଢ଼ିଥାଏ, ଯାହାର ଫଳସ୍ୱରୂପ ଆପଣଙ୍କର ଦିନଟି ଭଲରେ କଟିନଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯିବା ସହିତ ଉନ୍ନତିର ଉର୍ଦ୍ଧ୍ୱସ୍ତରକୁ ଯିବା ପରିବର୍ତ୍ତେ ତଳକୁ ତଳକୁ ଖସିବାରେ ଲାଗିଥାନ୍ତି। କିଛି ବସ୍ତୁ ଏମିତି ଥାଏ ବନ୍ଧୁଗଣ, ଯାହା ଆପଣଙ୍କ ଘରେ ସକାଳେ ଉଠିବା ପରେ ଦେଖିବା ପରେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ ଏବଂ ଏହି ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ଦିନକୁ ଭଲରେ ବିତାଇବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ହେବା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ ଏବଂ ଦିନଟି ଆପଣଙ୍କର ଭଲରେ କଟିଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସକାରାତ୍ମକ ଶକ୍ତି ପ୍ରଦାନ କରୁଥିବା ଜିନିଷ, ଯାହାଦ୍ୱାରା ଆମର ଦିନ ଭଲରେ କଟିଥାଏ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଆମେ ସକାଳେ ଉଠି କେଉଁ ଜିନିଷ ଦେଖିଲେ ଆମର ସକାରାତ୍ମକ ଶକ୍ତି ପ୍ରଦାନ ହୋଇଥାଏ? ଦେଖନ୍ତୁ, ଆପଣ ସକାଳେ ଉଠିବା ପରେ ଯଦି ଆପଣଙ୍କର ହାତ ପାପୁଲି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ସକାରାତ୍ମକ ଶକ୍ତି ପ୍ରଦାନ ହେବା ସହିତ ଆପଣଙ୍କର ଦିନ ଭଲରେ କଟିଥାଏ। କାରଣ ଆପଣଙ୍କ ହସ୍ତର ପାପୁଲିର ଅଗ୍ରଭାଗରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥିବା ବେଳେ ମଧ୍ୟଭାଗରେ ମାତା ସରସ୍ୱତୀଙ୍କର ଏବଂ ସମ୍ପୂର୍ଣ୍ଣ ପାପୁଲିରେ ଆପଣଙ୍କର ଗୋବିନ୍ଦଙ୍କର ବାସସ୍ଥାନ ଥାଏ, ଯାହାଦ୍ୱାରା ଆପଣଙ୍କର ଦିନଟି ସୁଖମୟ ହେବା ସହିତ ଆପଣଙ୍କର ଦିନଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟରେ ବିତିଥାଏ ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ସକାଳେ ଉଠିବା ପରେ ଗୋମାତା ଦେଖୁଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ମନସ୍କାମନା ତାଙ୍କ କାନରେ କୁହନ୍ତୁ, ଯାହାଦ୍ୱାରା ଗୋମାତା ବା କାମଧେନୁ ଆପଣଙ୍କର ମନସ୍କାମନା ପୂରଣ କରିଥାନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବା ସହିତ ଦିନଟି ଆପଣଙ୍କର ଭଲରେ ଯାଇଥାଏ। ବନ୍ଧୁଗଣ, ଆପଣଙ୍କ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଆପଣଙ୍କ ଚଉରାରେ ଥିବା ତୁଳସୀ ଦର୍ଶନ କରି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର କର୍ମରେ ଉନ୍ନତି ଘଟିବା ସହିତ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ମାତାଙ୍କର ଆଶୀର୍ବାଦ ରହିଥାଏ ଏବଂ ବିଭିନ୍ନ ଅସୁବିଧାର ସମାଧାନ ମଧ୍ୟ ହୋଇଥାଏ। ଯଦି ବନ୍ଧୁଗଣ, ଆପଣଙ୍କ ଅଗଣାରେ ଥିବା ତୁଳସୀ ଶୁଖିଯିବାର ଦେଖୁଛନ୍ତି, ତାହେଲେ ଏହା ମହା ବିପଦର ସଂକେତ ଦେଇଥାଏ, ଯାହାଦ୍ୱାରା ଆପଣଙ୍କର ସର୍ବନାଶ ହେବାର ମଧ୍ୟ ସଂକେତ ମିଳିଥାଏ। ବନ୍ଧୁଗଣ, ଆପଣ ସକାଳେ ଉଠିବା ପରେ ଆପଣଙ୍କ ଘରେ ଥିବା ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଭଲରେ କଟିଥାଏ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତିରେ ଆଶୀର୍ବାଦ ମିଳିଥାଏ। ସକାଳେ ବନ୍ଧୁଗଣ, ଆପଣ ସୂର୍ଯ୍ୟଙ୍କୁ ପାଣି ଦେବା ନିହାତି ଆବଶ୍ୟକ, କାରଣ ଏହାଦ୍ୱାରା ଆପଣଙ୍କର ପୂର୍ବଜନ୍ମରେ ଥିବା ପାପ ନାଶ ହେବା ସହିତ ଆପଣଙ୍କର ନିରୋଗ ରହିବେ ଏବଂ ନିଜର କର୍ମକ୍ଷେତ୍ରରେ ଉନ୍ନତିର ଶୀର୍ଷରେ ପହଞ୍ଚିବେ। ତ ବନ୍ଧୁଗଣ, ଏ ଥିଲା ଆପଣଙ୍କର ସକାରାତ୍ମକ ଶକ୍ତି ଜାତ ହେବା ଏବଂ ଆପଣଙ୍କର ଉନ୍ନତିର ଦିଗ ଦେଖାଇ ଦେବାର କିଛିଟି କଥା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।